जगन्नाथ YouTube चैनल स्माइल फैमिली ओडिया को आपन मान को स्वागत वीडियो आरंभ करबा पूर्व आपन को रिक्वेस्ट करबी चैनल जो देखु तांती वीडियो यदि आपन को भलो लागु ता তহ'লে ভিডিঅ'টো লাইক কৰিব সৈতে চেনেলটো সব্সক্ৰাইব কৰোঁ পাখেৰে আছোঁ বেল আইকন দাবাই নোটিফিকেশ্যন অন ৰখি থাকোঁ যেতিয়া ভিডিঅ' অপলোড কৰিবি নোটিকেশ্যন আপোনাক মিজিবলৈ চেষ্টা কৰোঁ ভিডিঅ'টো প্ৰথম শেষ পৰ্যন্ত দেখা কেৱল ভিডিঅ'টো স্কিপ কৰি দেখিব নাই যদি দেখুবে হয়তো কেতিয়াবা টিপ্স আপোনাৰ মিছ কৰি যাই পাৰি তা সৈতে ফেচবুক ইনষ্টাগ্ৰামে ফল' কৰোঁ নপিক নিডি পাইপ মেচৰাশি মেছৰাশিৰে আজি সন্মানস্পদ ব্যক্তিভাৱে চৰকাৰী স্তৰৰ ପରିଗଣିତ ହେବେ ବଂଶର ମର୍ଯ୍ୟାଦା ରକ୍ଷା କରିବାରେ ପାରଙ୍ଗମ ହେବେ ବ୍ୟବସାୟ ଆଜି ଆପଣ ପାଇଁ ଲାଭଦାୟକ ରହିବ କୁସ୍ୱଭାବର ହୋଇପାରନ୍ତି ମନ ପ୍ରସନ୍ନ ରହିବ ସୁସ୍ଥ ହୋଇ ରହିବେ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ଆଜି ମଧ୍ୟ କୌଣସି କାମରେ ଆପଣ ସଫଳତା ପାଇପାରନ୍ତି ପ୍ରତିକାର ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଦିନଟି ଭଲରେ କଟିବ ବୃଷ ରାଶି ପାରିବାରିକ ଦ୍ୱନ୍ଦ୍ୱକୁ ସୁଧାରିବାକୁ ସକ୍ଷମ ହେବେ ସେବା ପୂଜାରେ ମନୋନିବେଶ କରିପାରନ୍ତି ଭାଗ୍ୟଶାଳୀ ହେବେ ଭୋଗ ବିଳାସ କରିପାରନ୍ତି ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିପାରନ୍ତି ବିଦ୍ୱାନ ସାହସୀ ଓ ସମ୍ପତ୍ତିବାନ ହେବେ ଆଜି ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବା ସହିତ ପୈତୃକ ସମ୍ପତ୍ତି ପ୍ରାପ୍ତ ହୋଇପାରେ ପୂର୍ବରୁ ଯଦି ଜମିବାଡ଼ିକୁ ନେଇ କୌଣସି ସମସ୍ୟା ଥିଲା ତାହା ଆଜି ସୁଧରିବାର ବାଟ ମଧ୍ୟ ଦେଖାଯିବ ପ୍ରତିକାର ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ମିଥୁନୁ ରାଶି କାର୍ଯ୍ୟ ମାନ୍ଦା ଗତିରେ ଚାଲିବ ସୁଖ ମିଳିବା କଷ୍ଟସାଧ୍ୟ ହେବ ଇର୍ଷାଳୁ ସ୍ୱଭାବର ହୋଇପାରନ୍ତି ସ୍ୱାଭିମାନ ହେବେ ସହଯୋଗୀ ବ୍ୟବସାୟରୁ ସ୍ୱଳ୍ପ ଲାଭ ଆପଣଙ୍କୁ ମିଳିବ ଖର୍ଚ୍ଚାନ୍ତ ହେବାର ଦେଖାଯାଉଛି ଅଷ୍ଟମ ଚନ୍ଦ୍ର ଭୋଗ ହେତୁ ଆଜି ସତର୍କତା ସହ ଚଳିବାକୁ ପଡ଼ିବ ଗାଡ଼ି ଯାନବାହାନ ପ୍ରତି ଆଜି ସତର୍କତା ଅବଲମ୍ବନ କରନ୍ତୁ ଅନ୍ୟ ମନସ୍କ ହୁଅନ୍ତୁ ନାହିଁ ପ୍ରତିକାର ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଦିନଟି ଭଲରେ କଟିବ କର୍କଟ ରାଶି ପ୍ରିୟ ବନ୍ଧୁଙ୍କର ସାନ୍ନିଧ୍ୟ ପାଇଁ ଆନନ୍ଦ ଅନୁଭବ କରିବେ ଠାକୁରଙ୍କର ଦର୍ଶନ କରିବାର ସୁଯୋଗ ଅବଶ୍ୟ ମିଳିବ ବ୍ୟବସାୟ ଲାଭଜନକ ରହିପାରେ ସମାଜସେବା ପ୍ରତି ଆକୃଷ୍ଟ ହୋଇପାରନ୍ତି ଶାନ୍ତ ଧୈର୍ଯ୍ୟବାନ ହେବେ ପତ୍ନୀଙ୍କ ଇଙ୍ଗିତରେ ଆଜି ଚଳିପାରନ୍ତି ଏବଂ ଆଜି ମଧ୍ୟ ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ଲୋକ ସମ୍ପର୍କ ବୃଦ୍ଧି ହେବାର ମଧ୍ୟ ବି ଦେଖାଯାଉଛି ପ୍ରତିକାର ଅସହାୟ ଲୋକଙ୍କୁ କିଛି ଟଙ୍କା ସାହାଯ୍ୟ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ସିଂହ ରାଶି ଶତ୍ରୁ ବୃଦ୍ଧି ଘଟିବାର ଆଶଙ୍କା କରି ମୁକାବିଲା ପାଇଁ ପ୍ରସ୍ତୁତ ଚଳାଇ ପାରନ୍ତି ସୁସ୍ଥ ନିରାମୟ ଜୀବନଯାପନ କରିବେ ଭାଇମାନଙ୍କ ଉପରେ ସ୍ନେହ ଭାବ ରହିବ ଶତ୍ରୁକୁ ପରାଜିତ କରି ଆଶ୍ୱସ୍ତି ଲାଭ କରିବେ ବହୁ ଶୁଭ ଫଳ ମଧ୍ୟ ଆଜି ପ୍ରାପ୍ତ ହେବାର ଦେଖାଯାଉଛି ଚାକିରିରେ ମଧ୍ୟ ସୁନାମ ଅର୍ଜନ କରିବେ ଏବଂ ବହୁତ ଗୁଡ଼ିଏ କାମରେ ଆଜି ଆପଣ ସଫଳତା ପାଇପାରନ୍ତି ପ୍ରତିକାର ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ରାମ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଦିନଟି ଆପଣ ପାଇଁ ଭଲରେ କଟିବ କନ୍ୟାରାଶି କର୍ମ ଚଞ୍ଚଳ ରହିବେ ଆକସ୍ମିକ ଧନଲାଭ ହେବାର ସୂଚନା ମଧ୍ୟ ମିଳୁଛି ଆର୍ଥିକ ସ୍ରୋତ ବିଭିନ୍ନ ଦିଗ ଦେଇ ଆସିବ ସନ୍ତାନ ଲାଭ ହୋଇପାରେ ବ୍ୟବସାୟରୁ ଅଧିକ ଲାଭ ଆପଣଙ୍କୁ ମିଳିବ ସମ୍ମାନ ଧନ ଯାନବାହାନ ସୁଖ ମିଳିପାରେ ଏବଂ ଆଜି ମଧ୍ୟ କୌଣସି ନୂତନ ଯାନବାହାନ କ୍ରୟ କରିପାରନ୍ତି ବା ଘରକୁ କୌଣସି ଇଲେକ୍ଟ୍ରୋନିକ୍ ସାମଗ୍ରୀ ଆସିପାରେ ପ୍ରତିକାର କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ତୁଳାରାଶି ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ଅବଶ୍ୟ ମିଳିବ ଉଦାର ପ୍ରକୃତିର ହୋଇପାରନ୍ତି ଦାନ ଧର୍ମକୁ ଶ୍ରେୟ ମଣିପାରନ୍ତି ଉତ୍ତମ ବ୍ୟକ୍ତି ସମ୍ପନ୍ନ ହେବେ ସୁସ୍ଥ ନିରାମୟ ଜୀବନଯାପନ କରିପାରନ୍ତି କୃଷି କର୍ମକାରୀ ହେବେ ଜ୍ଞାନୀ ମଧ୍ୟ ହୋଇପାରନ୍ତି ଏବଂ କୌଣସି କାମ ପାଇଁ ମଧ୍ୟ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ ପ୍ରତିକାର ଆଜି ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ ବିଛା ରାଶି ସୁଖ ସମ୍ମାନ ଲାଭ କରିପାରନ୍ତି ମନ ପ୍ରସନ୍ନ ରହିବ ଆସ୍ତିକ ମଧ୍ୟ ହେବେ ମଧୁରବାସୀ ହୋଇପାରନ୍ତି ପ୍ରେମୀ ଓ ସାହସୀ ହେବେ ସାନ ଭାଇଙ୍କଠାରୁ ଆଦର ସମ୍ମାନ ମିଳିବ ପୂଜାପାଠରେ ଉପରେ ଅଧିକ ଆଜି ଧ୍ୟାନ ଦେବେ ଭଗବାନଙ୍କ ପୂଜାରେ ମଧ୍ୟ ବ୍ରତି ହେବେ ବନ୍ଧୁ ପ୍ରେମୀ ହୋଇପାରନ୍ତି ବନ୍ଧୁଙ୍କ ଦ୍ୱାରା କିଛି କାର୍ଯ୍ୟରେ ଆଜି ଆପଣ ସଫଳତା ମିଳିବ ଏବଂ କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ ଏବଂ ଧନ ଅବଶ୍ୟ ମିଳିବ ପ୍ରତିକାର ଅସହାୟ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଦିନଟି ଭଲରେ କଟିବ ଧନୁ ରାଶି ଭାଗ୍ୟଶାଳୀ ହୋଇପାରନ୍ତି ମଧୁରବାସୀ ସହନଶୀଳ ଓ ଶାନ୍ତିପ୍ରିୟ ହେବେ ବିଦ୍ୟାପ୍ରେମୀ ହୋଇପାରନ୍ତି ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ ମିତ୍ର ସୁଖ ପାଇପାରନ୍ତି ବ୍ୟବସାୟରୁ ଅଧିକ ଧନ ଲାଭ ହେବାର ସୂଚନା ମିଳୁଛି ଆଜି ବ୍ୟବସାୟରୁ ମଧ୍ୟ କିଛି ଟଙ୍କା ଲାଭ ପାଇବେ ଏବଂ ଯେଉଁ ଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ରହିବ ଏବଂ କୌଣସି କାମ ପାଇଁ ମଧ୍ୟ ଦୂରଯାତ୍ରା କରିବାକୁ ଆଜି ପଡ଼ିପାରେ ପ୍ରତିକାର ଅସହାୟ ଲୋକଙ୍କୁ ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ମକର ରାଶି କର୍ମଚଞ୍ଚଳ ରହିବେ ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି ଆୟ ଅଧିକତର ହେବ ଏବଂ ଆୟ ମଧ୍ୟ କୌଣସି କ୍ଷେତ୍ରରୁ ଆଜି ଦ୍ୱିଗୁଣିତ ହୋଇପାରେ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ ଏବଂ ଦେଇଥିବା ଟଙ୍କା ଆପଣ ପାଖକୁ ଆସିପାରେ ମାଲି ମକଦ୍ଦମାରେ ବିଜୟ ଲାଭ କରିବେ ବିଭିନ୍ନ ଦିଗରୁ ଧନ ଆଗମନ ହେବ ଏବଂ ଉତ୍ତମ ଭଜନ ଅବଶ୍ୟ ମିଳିବ ନୂଆ ନୂଆ ବନ୍ଧୁଙ୍କର ସାନିଧ୍ୟ ପାଇଁ ଖୁସି ହେବେ ବନ୍ଧୁଗହଳରେ ସମୟ ବେଶ ହସ ଖୁସିରେ ମଧ୍ୟ କାଟିପାରନ୍ତି ପ୍ରତିକାର ମାଦକ ଦ୍ରବ୍ୟ ଆଜି ସେବନ କରନ୍ତୁ ନାହିଁ ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ କୁମ୍ଭ ରାଶି ଜଟିଳ ସମସ୍ୟାର ସମାଧାନ କରିବାରେ ସିଦ୍ଧସ୍ତ ହେବେ କର୍ମଚଞ୍ଚଳ ରହିବେ ମଧୁର କଥା କହି ପରକୁ ଆପଣାର୍ କରିବେ ଏକାନ୍ତ ପ୍ରିୟ ହୋଇପାରନ୍ତି ଜିତେନ୍ଦ୍ରିୟ ଭାବେ ସମ୍ମାନସ୍ପଦ ପାଇପାରନ୍ତି ଆଜି ନୂଆ ବନ୍ଧୁଙ୍କ ଦ୍ୱାରା କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ ଏବଂ ମାନସିକ ଦୁଶ୍ଚିନ୍ତା ଦୂର ହେବ କିଛି କାର୍ଯ୍ୟରେ ମଧ୍ୟ ସଫଳତା ମିଳିବାରୁ କିଛି ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ ବାପା ମାଆଙ୍କର ସେବା କରି ମଧ୍ୟ ଆତ୍ମତୃପ୍ତି ଲାଭ କରିବେ ଏବଂ ପରିବାରରେ ହସ ଖୁସିରେ ମାହୋଲ ରହିବ ପ୍ରତିକାର ବାପା ମାଆଙ୍କର ପାଦଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ଦେବ ଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଦିନଟି ଭଲରେ କଟିବ ମୀନ ରାଶି ଆୟ ଆଶାନୁରୂପ ରହିବ କର୍ମ ଚଞ୍ଚଳ ରହିବେ ଯଶ୍ରୀ ହୋଇପାରନ୍ତି ସୁସ୍ଥ ନିରାମୟ ଜୀବନଯାପନ କରିବେ ଲୋକପ୍ରିୟତା ଅର୍ଜନ କରିବେ ସରକାରୀ ସ୍ତରରୁ ସମ୍ମାନିତ ହୋଇପାରନ୍ତି ତନ୍ତ୍ର ମନ୍ତ୍ର ଗୁପ୍ତ ବିଦ୍ୟା ପ୍ରତି ଆଜି ରୁଚି ରହିବ ଏବଂ ପିଲାମାନଙ୍କ ଗହଳରେ ଆଜି ସମୟ ବେଶ୍ ହସ ଖୁସିରେ କାଟିବେ ଏବଂ ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ଖୁସି ଖବର ବା ଶୁଭ ଖବର ଆପଣଙ୍କୁ ମିଳିପାରେ ଯେଉଁଦ୍ୱାରା କି ମନ ମଧ୍ୟ ଖୁସି ରହିବ ଚାକିରୀ କ୍ଷେତ୍ରରେ ଅପୂର୍ବ ସଫଳତା আপোনিব ব্যৱসায় ভাল লাভ পাই প্ৰকাৰ ছুমান চকোলেট প্ৰদান কৰোঁ এ তাৰিণীক দৰ্শন কৰোঁ দিনটি ভালৰে কটি